सप्ताह पर्यंत व्यवहार करतु नहीं। विशोधित पाइप पानी किंवा 1 लिटर परिष्कार पानी रे गोटे हालोजेन बटिया पकाई अध घंटा पर पियंतु। यह विशोधित पानी को भात खाप खाइबा एवं चूड़ामुड़ी इत्यादि जलखै खाइबार व्यवहार करतु। बाकी पचछड़ा बासी बसिଥିବା ଖାଦ୍ୟ ଖାଆନ୍ତୁ ନାହିଁ। ଖାଦ୍ୟ ପରସିବା ଓ ଖାଇବା ପୂର୍ବରୁ ଏବଂ ଶୌଚ ପରେ ହାତକୁ ସାବୁନରେ ଭଲ ଭାବରେ ଧୁଅନ୍ତୁ। ତରଳ ଝାଡ଼ା ହେଲେ ଓଆରଏସ୍ ଦ୍ରବଣ ବ୍ୟବହାର କରନ୍ତୁ। ପିଲାମାନଙ୍କୁ ତରଳ ଝାଡ଼ା ହେଲେ ଆବଶ୍ୟକ ପରିମାଣର ଓଆରଏସ୍ ଦ୍ରବଣ ସହିତ ଜିଙ୍କ୍ ବଟିକା ଦିଅନ୍ତୁ। ବାହାରେ ଜମି ରହିଥିବା ପାଣି କିମ୍ବା ନଦୀ ନାଳ ପାଣିରେ ବାସନକୁସନ କିମ୍ବା ହାତ ମୁହଁ ଧୁଅନ୍ତୁ ନାହିଁ। କେବଳ ବିଶୋଧିତ ନଳକୂପ କୂପ କିମ୍ବା ପାଇପ୍ ପାଣିକୁ ଏହି କାର୍ଯ୍ୟରେ ବ୍ୟବହାର କରନ୍ତୁ। ସାପ କାମୁଡ଼ା ରୋଗୀଙ୍କୁ ତୁରନ୍ତ ନିକଟସ୍ଥ ମଳିପଡ଼ା ଓ ହାଡ଼ପଦା ସ୍ୱାସ୍ଥ୍ୟ କେନ୍ଦ୍ରରେ ବନ୍ୟା ଜନିତ ଜରୁରୀ ସ୍ୱାସ୍ଥ୍ୟ ସୂଚନା। ବିଶୁଦ୍ଧ ପାଣି ପିଅନ୍ତୁ। 1 ଲିଟର ପାଣିରେ ଗୋଟିଏ ହାଲୋଜେନ ବଟିକା ପକାଇ ଅଧ ଘଣ୍ଟା ପରେ ବ୍ୟବହାର କରନ୍ତୁ। ନଈ ନାଳ ଗାଡିଆ ପୋଖରୀ ଯୋଉଟା ବୁଡି ଯାଇଛି ସେ ପାଣି ବ୍ୟବହାର କରନ୍ତୁ ନାହିଁ। ଆଉ ଗାଁରେ ଯୋଗାଣ ହେଉଥିବା ପାଇପ୍ ଜଳ ଏବଂ ଏହି ବିଶୁଦ୍ଧ ପାଣିକୁ ବ୍ୟବହାର କରନ୍ତୁ। ଏହି ବଟିକା ଆପଣଙ୍କ ଆଶାକର୍ମୀ ଏବଂ ଗାଁକୁ ଆସିଥିବା ସ୍ୱାସ୍ଥ୍ୟକର୍ମୀ ପାଖରେ ଉପଲବ୍ଧ ରହିଛି। ଆମେ ତାକୁ ଘରୁ ଘର ବଣ୍ଟନ କରି ଦେଇ ଯାଉଛୁ ଏବଂ କରନ୍ତୁ। ଜ୍ୱର ହେଲେ ଆମର ଆଶାଦିଆ ପାଖରେ ମ୍ୟାଲେରିଆ କିଟ୍ ପରୀକ୍ଷା ରହୁଛି। ଆପଣ ସେ ମ୍ୟାଲେରିଆ ପରୀକ୍ଷା କରେଇ ଔଷଧ ବ୍ୟବହାର କରନ୍ତୁ। ସ୍ୱାସ୍ଥ୍ୟ ସୂଚନା। ନଈ ନାଳ ଗାଡିଆ ପୋଖରୀ ଚୁଆ ଆଦିର ପାଣି ପିଅନ୍ତୁ ନାହିଁ। ବିଶୁଦ୍ଧ ପାଣି ପିଅନ୍ତୁ। ଗାଁରେ ଯୋଗାଣ ହେଉଥିବା ପାଇପ୍ ଜଳକୁ ବ୍ୟବହାର କରନ୍ତୁ କିମ୍ବା 1 ଲିଟର ପାଣିରେ ଗୋଟିଏ ହାଲୋଜେନ ବଟିକା ପକାଇ ଅଧ ଘଣ୍ଟା ପରେ ପିଅନ୍ତୁ। ବାସି ପଚଛଡ଼ା ମାଛି ବସିଥିବା ଖାଦ୍ୟ ଖାଆନ୍ତୁ ନାହିଁ। ହାତକୁ ସାବୁନରେ ଭଲରେ ଧୁଅନ୍ତୁ। साबुन हाथ धुआंतु। गरम रंधा खाद्य खातु। बारंबार पानी रे बुलंतु नहीं। जदि स्किन डिजीज किछि होउची आपनका पानी खिया किबा गोड़ पानी खाउची तेबे हमर जो मेडिकल सेंटर है ताठारू जाई सेठार जाई औषध आनंतु। एतत व्यतीत हमर आशा भौणी अछंती। आशा भौणी पाखे ओआरएस सफिशिएंट ओआरएस अछि। तांकाठारू झाड़ा बांती हेले आपण तांकाठारू ओआरएस आनिकी निज पाखे रखतु। निजे सुरक्षित रखतु। परिवेश को सुरक्षित रखतु। पानी एटा गोटे होची गोटे प्राकृतिक विपर्यय। एतिरु बंचिबा पई हेले आमुको आपनकर सहयोग दरकार। नमस्कार मु सागरिका सिंह सरपंच ओरबुड़ ग्राम पंचायत ब्लॉक खोर्धा गत अगस्ट मासरे होइथिबा बन्यारे पंचायतर कृष्णपुर मसाणिया ओरबुड़ रायपुर लेखनपुर प्रभावित होइथिबा बेले हिरुमुड़ ढिहखोला और दुर्गापुर बन्या जलरे बाह्य जगतरू संपूर्ण विच्छिन्न होइथिला। स्वास्थ्यकर्मी अंगनवाड़ी कर्मी आशा दीदी CHO हेल्थ सुपरवाइजर तांको सहित पंचायत प्रतिनिधि घर को घर बुली हालोजेन बटिका ORS पानी खिया औषध और
ଓ ଅନ୍ୟାନ୍ୟ ଜରୁରୀ ଔଷଧ ବଣ୍ଟନ କରିଥିଲେ। ବନ୍ୟା ସମୟରେ ସ୍ୱାସ୍ଥ୍ୟ ସଚେତନତା ମାଇକିଂ ଓ ଲିଫଲେଟ୍ ପ୍ରଦାନ କରିଥିଲେ। ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କ ସେବା ନିମନ୍ତେ ଡାଇରିଆ ଆଦି ସ୍ୱାସ୍ଥ୍ୟ ସମସ୍ୟା ହୋଇନଥିଲା। ସେମାନଙ୍କୁ ମୁଁ ମୋ ପଞ୍ଚାୟତ ତରଫରୁ ଅଶେଷ ଧନ୍ୟବାଦ ଜଣାଉଛି।